ସବୁଥର ବିଧାନସଭାରେ ବିରୋଧୀ ତାଙ୍କ ରଣନୀତି ପ୍ରସ୍ତୁତ କରନ୍ତି, କିନ୍ତୁ ଛତ୍ରଭଙ୍ଗ ଦେଇକରି ଆଲୋଚନାକୁ ଆସନ୍ତି ନାହିଁ, ହଟ୍ଟଗୋଳ କରନ୍ତି, ସମୟ ନଷ୍ଟ କରନ୍ତି, ରାଜ୍ୟବାସୀଙ୍କ ସମସ୍ୟା ଆଲୋଚନା ହୁଏ ନା। ମୁଁ ଭାବୁଛି ଏହାର ପୁନରାବୃତ୍ତି ହେବ, ଯଦି ପୁନରାବୃତ୍ତି ନ ହୋଇକି ଆଲୋଚନା ଆସିବ ସରକାର ସବୁ ପ୍ରକାର ଉତ୍ତର ଦେବା ପାଇଁ ନିଶ୍ଚିତ ଭାବରେ ଇଏରେ ଫ୍ଲୋର୍ ଅଫ୍ ଦି ହାଉସ୍ରେ କହିବେ, କାରଣ ସରକାରୀ କାର୍ଯ୍ୟକ୍ରମ ଏତେ ଅଛି। ଆମେ ବି ଚାହୁଁଛୁ ଗୃହ ଚାଲୁ ଏବଂ ଆମ ସରକାରଙ୍କ କ'ଣ ସଫଳତା, ଲୋକଙ୍କ ପାଇଁ କ'ଣ କାମ ହୋଇଛି, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁ ବିଧାନସଭା ଫୋରମ୍ରେ। ସେଥିରେ ମୋ ପାଇଁ କିଛି ଖବର ନାହିଁ, ଉପବାଚସ୍ପତି କିଏ ହେବ ସେ ନିଶ୍ଚିତ ଭାବରେ କଲାପରେ ନମିନେସନ୍ ପରେ ଜଣାପଡ଼ିବ ଏବଂ ସେ ଗୃହର ନେତା ଯିଏ ନିଷ୍ପତ୍ତି କରିବେ। ସବୁଥର ବିଧାନସଭାରେ ବିରୋଧୀ ତାଙ୍କ ରଣନୀତି ପ୍ରସ୍ତୁତ କରନ୍ତି, କିନ୍ତୁ ଛତ୍ରଭଙ୍ଗ ଦେଇକରି ଆଲୋଚନାକୁ ଆସନ୍ତି ନାହିଁ, ହଟ୍ଟଗୋଳ କରନ୍ତି, ସମୟ ନଷ୍ଟ କରନ୍ତି, ରାଜ୍ୟବାସୀଙ୍କ ସମସ୍ୟା ଆଲୋଚନା ହୁଏ ନା। ମୁଁ ଭାବୁଛି ଏହାର ପୁନରାବୃତ୍ତି ହେବ, ଯଦି ପୁନରାବୃତ୍ତି ନ ହୋଇକି ଆଲୋଚନା ଆସିବ ସରକାର ସବୁ ପ୍ରକାର ଉତ୍ତର ଦେବା ପାଇଁ ନିଶ୍ଚିତ ଭାବରେ ଇଏରେ ଫ୍ଲୋର୍ ଅଫ୍ ଦି ହାଉସ୍ରେ କହିବେ, କାରଣ ସରକାରୀ କାର୍ଯ୍ୟକ୍ରମ ଏତେ ଅଛି। ଆମେ ବି ଚାହୁଁଛୁ ଗୃହ ଚାଲୁ ଏବଂ ଆମ ସରକାରଙ୍କ କ'ଣ ସଫଳତା, ଲୋକଙ୍କ ପାଇଁ କ'ଣ କାମ ହୋଇଛି, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁ ବିଧାନସଭା ଫୋରମ୍ରେ। ସେଥିରେ ମୋ ପାଇଁ କିଛି ଖବର ନାହିଁ, ଉପବାଚସ୍ପତି କିଏ ହେବ ସେ ନିଶ୍ଚିତ ଭାବରେ କଲାପରେ ନମିନେସନ୍ ପରେ ଜଣାପଡ଼ିବ ଏବଂ ସେ ଗୃହର ନେତା ଯିଏ ନିଷ୍ପତ୍ତି କରିବେ।